ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଅଛୁ। ସୁରକ୍ଷାର ଛାନଭିନ କଲା ଅଗ୍ନିଶମ ବିଭାଗ, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଜୟପୁରର ଅଗ୍ନିଶମ ବିଭାଗ ପକ୍ଷରୁ 6 ଜଣିଆ ଟିମ୍ ଗଠନ କରାଯାଇ ଜୟପୁରର ବିଭିନ୍ନ ବେସରକାରୀ ମହାବିଦ୍ୟାଳୟ ଓ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଚଢ଼ାଉ କରି ସୁରକ୍ଷାର ଛାନଭିନ କଲା ଅଗ୍ନିଶମ ବିଭାଗ। ଛାତ୍ରଛାତ୍ରୀଙ୍କ ସୁରକ୍ଷାଙ୍କ ସହ କିଭଳି ସେମାନେ ନୂଆରେ ମୁକାବିଲା କରିପାରିବେ, ନିଜକୁ ସୁରକ୍ଷିତ କରିପାରିବେ, ଆଗାମୀ ଦିନରେ ସେମାନଙ୍କୁ ତାଲିମ ଦିଆଯିବା ସହ ଛାତ୍ରଛାତ୍ରୀମାନଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ମହାବିଦ୍ୟାଳୟଗୁଡ଼ିକରେ ଅଗ୍ନି ନିରାପତ୍ତା ପାଇଁ ଯେଉଁ ସବୁ ଗୋଟିଏ ଶିକ୍ଷାନୁଷ୍ଠାନରେ ରହିବା କଥା, ତାହା ଅନେକ ଅନୁଷ୍ଠାନରେ ପରିଲକ୍ଷିତ ହୋଇପାରୁନାହିଁ। ପ୍ରତ୍ୟେକ ମହାବିଦ୍ୟାଳୟର ଅଧିକାରୀ, ଅଧୀକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଦେବା ସହିତ ପ୍ରତ୍ୟେକ ମହାବିଦ୍ୟାଳୟରେ ଏକ ମାସ ସମୟ ବ୍ୟବଧାନରେ ଅଗ୍ନି ନିର୍ବାପନ ସମାପୟ କାର୍ଯ୍ୟକ୍ରମ ଗ୍ରହଣ କରିବେ, ନଚେତ୍ ପୁଣି ଥରେ ଏକ ମାସ ପରେ ଅଗ୍ନିଶମ ବିଭାଗ ତଦାରଖ କରିବା ସହ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି। ସାର୍, ଇଏ କ'ଣ କହିବେ ସାର୍, କେଉଁ କେଉଁ ଜାଗାରେ ଜୟପୁର ଫାୟାର ଅଫିସରଙ୍କ ତରଫରୁ ରେଡ୍ ଚାଲିଛି ଆଉ କେଉଁ କ୍ରାଇଟ୍ ଏରିଆ ଦେଖିକିରି ଲୋକମାନଙ୍କୁ ମାନେ ନୋଟିସ୍ କରାଯାଉଛି ଲୋକମାନଙ୍କୁ? ଆମର ଜୟପୁର ଅଗ୍ନିଶମ ସେବା ସଂସ୍ଥା ଜୟପୁର ଶାଖା ତରଫରୁ 6ଟି ଟିମ୍ ଗଠନ କରାଯାଇଛି ଏବଂ ସେଇ 6ଟି ଟିମ୍ ବର୍ତ୍ତମାନ ଜୟପୁରରେ ଥିବା ବଛା ବଛା କୋଚିଂ ସେଣ୍ଟରମାନଙ୍କରେ ଅଗ୍ନି ନିର୍ବାପନ ସମ୍ବନ୍ଧୀୟ ତଦାରଖ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଲା ପରେ ତାଙ୍କର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଟିଚରମାନେ ଅଛନ୍ତି ଏବଂ ଅନରମାନେ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ସେନ୍ସିଟାଇଜ୍ ପ୍ରୋଗ୍ରାମ୍ କରାହେଉଛି, ତାଙ୍କୁ ପ୍ରଶିକ୍ଷଣ ଦିଆହେଉଛି ଏବଂ ଯାହା ସର୍ଟଫଲ୍ ରହିଛି ତାଙ୍କୁ ସର୍ଟଫଲ୍ ଫୁଲଫିଲ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯିବ। ସେମାନେ ଫୁଲଫିଲ୍ କଲା ପରେ ବିହିତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସାର୍, ଏବେ ରିଜଲ୍ଟ କେମିତି ଦେଖୁଛନ୍ତି? ମାନେ କେତେ ସୁରକ୍ଷା ଅଛନ୍ତି? ବର୍ତ୍ତମାନ ସେମାନେ କିଛି କିଛି ଅଗ୍ନି ନିର୍ବାପନ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ଯାହା ସର୍ଟଫଲ୍ ରହିଛି ସେ ସମ୍ବନ୍ଧରେ ତାଙ୍କୁ ସୂଚନା ଦିଆହେଉଛି ଏବଂ ସେଗୁଡ଼ା ଫୁଲଫିଲ୍ କଲା ପରେ ଆମେ ତାଙ୍କୁ ଫାୟାର ସାର୍ଟିଫିକେଟ୍ ପ୍ରଦାନ କରିବୁ। ସାର୍, ବିଗତ ଦିନରେ ଦେଖିବାକୁ ମିଳିଥିଲା ଯେ ଆପଣ ଯିଏ ବେହେରା ଥିଲେ, ତାଙ୍କେ ମଧ୍ୟ ଏଇଭଳି ପ୍ରୟାସ ଜାରି ରଖିଲେ, କିନ୍ତୁ ମାନେ ସମୟକ୍ରମେ ତାହା ମାନେ ଆଉ କିଛି ହେଲା ନାହିଁ ସାର୍। ସେମାନେ ଯେଉଁ ସେଣ୍ଟରମାନଙ୍କୁ ବିଗତ ଦିନରେ ଇନ୍ସପେକ୍ସନ୍ କରାହେଇଛି, ତାଙ୍କୁ ଟାଇମ୍ ଦିଆହେଇଛି ଏବଂ ସେମାନେ phase wise fire preventive measurement ଗ୍ରହଣ କରୁଛନ୍ତି। ସାର୍, କେତେ ଦିନ ସୁଦ୍ଧା ଟାଇମ୍ ଦିଆହେଉଛି ଆଉ ଏଇଟା କେତେ ଦିନ ଚାଲିବ?